ବିକାଶ ପଥେ ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଥିବା ବିଭିନ୍ନ ପଞ୍ଚାୟତର ବିକାଶ ପାଇଁ ବହୁ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅଭୟପୁର ପଞ୍ଚାୟତ। ଅଭୟପୁର ପଞ୍ଚାୟତ ଅଭୟପୁର ଗ୍ରାମରେ ମିଶନ ଶକ୍ତି ଗୃହ ନିର୍ମାଣ 7 ଲକ୍ଷ, ଅଚ୍ୟୁତପୁର କ୍ରୀଡ଼ା ଭିତ୍ତିଭୂମି ଉନ୍ନତିକରଣ ଏବଂ ଖେଳାଳି ଗୃହ ନିର୍ମାଣ 10 ଲକ୍ଷ, ଅଭୟପୁର କ୍ରୀଡ଼ା ଭିତ୍ତିଭୂମି ଉନ୍ନତିକରଣ ଏବଂ ଖେଳାଳି ଗୃହ 3 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। ଅଞ୍ଜିରା ପଞ୍ଚାୟତ ଅଞ୍ଜିରା ଗ୍ରାମ ବିଜୁ ଯୁବଜ୍ୟୋତି ଗୋଷ୍ଠୀକେନ୍ଦ୍ର ନିର୍ମାଣ 5 ଲକ୍ଷ, ମୁରାରୀପୁର ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ଗୋଡ଼ିପାଟିଆ ଗୋପାଳ ସାହି ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଶ୍ୟାମସୁନ୍ଦରପୁର ଡେଞ୍ଜର ଯୁବଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଶ୍ୟାମସୁନ୍ଦରପୁର ହରିଜନ ଓ ଦଳେଇ ସାହି ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ବାଉଁଶ ଡୋଳ ପୋଖରୀ ଗାଧୁଆତୁଠ ଏବଂ ଘର ନିର୍ମାଣ 1,50,000, ଭେଜିଗୋଠ ବ୍ରାହ୍ମଣୀ ଦେବୀ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଅଳସଗଣ୍ଡ ମଙ୍ଗଳା ସାହି ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ବାଲିସାହିରେ ହଲ୍ ନିର୍ମାଣ 1,50,000 ଟଙ୍କା ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଅଣ୍ଟିଆ ପଞ୍ଚାୟତ ଅଣ୍ଟିଆ ଗ୍ରାମ ହନୁମାନ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ଅଣ୍ଟିଆ ମଙ୍ଗଳା ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଖରିଲୋ ବୁଢ଼ିଜାଗୁଳାଇ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଶ୍ରୀଚନ୍ଦନପୁର ସରସ୍ୱତୀ ଗୋଷ୍ଠୀକେନ୍ଦ୍ର 1 ଲକ୍ଷ, କୁସ୍ତିରା ଶିବ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ବାଉଁଶ ଅଣ୍ଟା ମହାବୀର ଗୋଷ୍ଠୀକେନ୍ଦ୍ର 1 ଲକ୍ଷ, ବାଉଁଶ ଅଣ୍ଟା ହରିଜନ ସାହି ଗୋଷ୍ଠୀକେନ୍ଦ୍ର 1 ଲକ୍ଷ, ଅଣ୍ଟିଆ ଗ୍ରାମ ବାସୁଦେବ ଯୁବଗୋଷ୍ଠୀକେନ୍ଦ୍ର 2 ଲକ୍ଷ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଉତ୍ତର ପ୍ରତାପ ପଞ୍ଚାୟତ ଜଳେଶ୍ୱରପୁର ଜାଗୁଳାଇ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ନୀଳକଣ୍ଠପୁର ହନୁମାନଜୀଉ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ଉତ୍ତର ପ୍ରତାପ କ୍ଷେତ୍ରପାଳ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ଚାନ୍ଦମୋହିନୀ ଦୁର୍ଗା ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ରାକ୍ଷୀପାଟଣା ହରିଗୋସାଇ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ନହଙ୍ଗାପାଟଣା ତାରିଣୀ ଗୋଷ୍ଠୀକେନ୍ଦ୍ର ନିର୍ମାଣ 1,50,000, ଅଲଣୀ ସାହୁପାଟଣା ଲକ୍ଷ୍ମୀନାରାୟଣ ଗୋଷ୍ଠୀକେନ୍ଦ୍ର 1,50,000, ନରସିଂହପୁର ବ୍ୟାସଦେବଜୀଉ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ନରସିଂହପୁର ଅନନ୍ତଜୀଉ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। ଧାନୁଆଳ ପଞ୍ଚାୟତ ମୁରାରୀପୁର ପୋଖରୀ ଗାଧୁଆତୁଠ ଓ ପୋଷାକ ବଦଳାଇବା ଗୃହ 1,50,000, କଣ୍ଟାମାଳିଆ ପୋଖରୀ ଗାଧୁଆତୁଠ ଓ ପୋଷାକ ବଦଳାଇବା ଗୃହ 1,50,000, ରଘୁନାଥପୁରରେ 2ଟି ପୋଖରୀ ଗାଧୁଆତୁଠ ଓ ପୋଷାକ ବଦଳାଇବା ଗୃହ 3 ଲକ୍ଷ, ଜଗରଡ଼ା ପୋଖରୀ ଗାଧୁଆତୁଠ ଓ ପୋଷାକ ବଦଳାଇବା ଗୃହ 1,50,000, ଥାନୁଆଳ ହନୁମାନ ଗୋଷ୍ଠୀକେନ୍ଦ୍ର ନିର୍ମାଣ 4 ଲକ୍ଷ, କାନପୁର ପୋଖରୀ ଗାଧୁଆତୁଠ ଓ ପୋଷାକ ବଦଳାଇବା ଗୃହ 1,50,000, ଖୁଣ୍ଟା ପୋଖରୀ ଗାଧୁଆତୁଠ ଓ ପୋଷାକ ବଦଳାଇବା ଗୃହ 1,50,000, ଗୁଆରଙ୍ଗ ଗୋଷ୍ଠୀକେନ୍ଦ୍ର ନିର୍ମାଣ 3 ଲକ୍ଷ, ଝାରସୋହଳ ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତରଞ୍ଜିଆ ପଞ୍ଚାୟତ ତରଞ୍ଜିଆ ପୋବଳ ଗୋଷ୍ଠୀକେନ୍ଦ୍ର ନିର୍ମାଣ 8 ଲକ୍ଷ, ସୋଳେଇ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ପୋବଳ ଓ ତରଞ୍ଜିଆ କ୍ରୀଡ଼ା ଭିତ୍ତିଭୂମି ଉନ୍ନତିକରଣ ଏବଂ ଯୁବ ବିକାଶ କେନ୍ଦ୍ର 10 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ତାଳଜଙ୍ଗ ପଞ୍ଚାୟତ ହରିଜନ ସାହି ଗୋଷ୍ଠୀକେନ୍ଦ୍ର ନିର୍ମାଣ 3 ଲକ୍ଷ, ତାଳଜଙ୍ଗ ମିଶନ ଶକ୍ତି ଗୃହ 5 ଲକ୍ଷ, ବଳରାମପୁର ଗଡ଼ ବେହେରା ସାହି ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ରାମପୁର କଇଥା ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ତାଳଜଙ୍ଗ ଖତିଆ ପୋଖରୀ ଗାଧୁଆତୁଠ ନିର୍ମାଣ 1 ଲକ୍ଷ, ତାଳଜଙ୍ଗ ବଡ଼ପୋଖରୀ ଗାଧୁଆତୁଠ 2 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ସୁନ୍ଦରିଆ ପଞ୍ଚାୟତ ଫତେପୁର ଗୋଷ୍ଠୀକେନ୍ଦ୍ର 2,50,000, ସରୋଇ ଗ୍ରାମ ଝରଣା ଗାଧୁଆତୁଠ 5 ଲକ୍ଷ, ହରଦେଇପୁର ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ସୁନ୍ଦରିଆ ମିଶନ ଶକ୍ତି ଗୃହ 5 ଲକ୍ଷ, ଷଣ୍ଢପୁର ହରିଜନ ସାହି ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ପ୍ରତାପପୁର ସବର୍ଣ୍ଣ ସାହି ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ସୁନ୍ଦରିଆ ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ସମ୍ପାରୁ ପଞ୍ଚାୟତ ସମ୍ପାରୁ ଗ୍ରାମ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, କମ୍ପାଲୁ ଗ୍ରାମ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, କାଇଁଚମାଳିଆ ଗ୍ରାମ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ତୋଟାକଣ ଗ୍ରାମ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ସମ୍ପାରୁ ଗ୍ରାମ ହରିଜନ ସାହି ଗୋଷ୍ଠୀକେନ୍ଦ୍ର 1,50,000, କୁରିକଣା ଦେହୁରୀ ସାହି ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ସାହସପୁର ହରିଜନ ସାହି ଗୋଷ୍ଠୀକେନ୍ଦ୍ର 2 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ସାହାଣୀଡିହ ପଞ୍ଚାୟତର କାଳିଆ ଘୋଡ଼ା ଗୋଷ୍ଠୀକେନ୍ଦ୍ର ଏବଂ ପଞ୍ଚାୟତ ମେଳନ ପଡ଼ିଆ 10 ଲକ୍ଷ, ରାମଚନ୍ଦ୍ରପୁର ପାଇକ ସାହି ମା ଦୁର୍ଗା ଗୋଷ୍ଠୀକେନ୍ଦ୍ର 1 ଲକ୍ଷ, କୃଷ୍ଣଚନ୍ଦ୍ରପୁର କ୍ରୀଡ଼ା ଭିତ୍ତିଭୂମିର ଉନ୍ନତିକରଣ ଓ ଆଲୋକୀକରଣ 1 ଲକ୍ଷ, ଚାରଗୋଠ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, କୃଷ୍ଣଚନ୍ଦ୍ରପୁର ଗୋଷ୍ଠୀକେନ୍ଦ୍ର 4 ଲକ୍ଷ, ରାମଚନ୍ଦ୍ରପୁର ଗୋଷ୍ଠୀକେନ୍ଦ୍ର 3 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ରେଖିଦେଇପୁର ପଞ୍ଚାୟତ ମା ଭୁଆଶୁଣୀ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ପାଇକରାପୁର ଅଁଳାଟିକର ଗୋଷ୍ଠୀକେନ୍ଦ୍ର ନିର୍ମାଣ 2 ଲକ୍ଷ, ରେଖିଦେଇପୁର ପଞ୍ଚାୟତ ବିଜୁ ଯୁବ ଗୋଷ୍ଠୀକେନ୍ଦ୍ର 5 ଲକ୍ଷ, ପାଇକରାପୁର ମା ତାରିଣୀ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ରାଇଛନ୍ଦା ପଞ୍ଚାୟତ ବାରକଣା ବିଶ୍ୱନାଥ ଗୋଷ୍ଠୀକେନ୍ଦ୍ର ନିର୍ମାଣ 3 ଲକ୍ଷ, ରାଇଛନ୍ଦା ହରିଜନ ସାହି ମଙ୍ଗଳା ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ତୈଲାସାହି ଲକ୍ଷ୍ମୀନାରାୟଣ ପାଲା ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ସିଧାପାଳ ଗ୍ରାମ ଲୋକନାଥ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ବାଲିକୁଦିଆ ଗ୍ରାମ ତଳ ହରିଜନ ସାହି ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, କଣ୍ଟାପାଉଣା ଗଜ ଉଦ୍ଧାରଣ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, କନ୍ତପଡ଼ା ଲକ୍ଷ୍ମୀ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, କ୍ରୀଡ଼ା ଭିତ୍ତିଭୂମି ଉନ୍ନତିକରଣ ସହ
ଯୁବ ବିକାଶ କେନ୍ଦ୍ର ନିର୍ମାଣ 8 ଲକ୍ଷ, କଣ୍ଟାପାଟଣା କ୍ରୀଡ଼ା ଭିତ୍ତିଭୂମିର ଆଲୋକୀକରଣ 1 ଲକ୍ଷ, ବାଲିକୁଦିଆ କ୍ରୀଡ଼ା ଭିତ୍ତିଭୂମିର ଆଲୋକୀକରଣ 1 ଲକ୍ଷ, ରାଇଛନ୍ଦ ରାମେଶ୍ୱର ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ପୁରୁଣା ବଉଳମାଳ ପଞ୍ଚାୟତ ସୁକୁଟିଛର ପାଠାଗାର ଗୃହ ନିର୍ମାଣ 3,50,000, ଇଚ୍ଛାପୁର ବେଲେଶ୍ୱର ନିକଟ ଭାଗବତ ଗୋଷ୍ଠୀ କେନ୍ଦ୍ର 3,50,000, କାଦୁଅ ବଉଳମାଳ ମଠସାହି ରାମରାଜା ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ଦକ୍ଷିଣପଶି ଭୂଆଁଶାଳ ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ, ଠାକୁରାଣୀ ବାଉତିଦେବୀ ଯୁବଗୋଷ୍ଠୀ କେନ୍ଦ୍ର 2 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ପଟୁଣିଆ ପଞ୍ଚାୟତ ଶଙ୍ଖଗ୍ରାମ ନିକଟ ହଲ୍ ନିର୍ମାଣ 5 ଲକ୍ଷ, ରାଧାଦେବୀପୁର ରାମେଶ୍ୱର ମନ୍ଦିର ନିକଟ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ଜେମାଦେବୀପୁର ଅଷ୍ଟପ୍ରହରୀ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ବଡ଼ନଛିପୁର ଅନନ୍ତ ଗୋପାଳ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ଡିହନରସିଂହପୁର ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ପଟୁଣିଆ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ବଡ଼ନଛିପୁର ହରିଜନ ସାହି ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, କୁଳନରସିଂହପୁର ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ହମଜାପୁର ହରିଜନ ସାହି ତାରିଣୀ ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ, ଜେମାଦେବୀପୁର ଜଗନ୍ନାଥ ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ପାଟପୁର ପଞ୍ଚାୟତ ଚକ୍ରଡ଼ା ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ପାଣିମୁହାଣୀ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ପାଟପୁର ମିଶନ ଶକ୍ତି ଗୃହ 3 ଲକ୍ଷ, ଗୁଣ୍ଡିଲୋ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ଫାଜିଲପୁର ଗୋପୀନାଥଜୀଉ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ନସିଡ଼ପୁର ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ବଡ଼ବାରିସାହି ବୁଢ଼ିଜାଗୁଳାଇ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ସୁନାରୀ ସାଂସ୍କୃତିକ ଭବନ ନିର୍ମାଣ 2 ଲକ୍ଷ, ଦୁଆରଶୁଣୀ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ଖରିପଡ଼ିଆ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। ପାଖର ପଞ୍ଚାୟତ ପାଖର ଗ୍ରାମ ଗୋପବନ୍ଧୁ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ବିରିବାଟି ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ମାଣ୍ଡିଆ ଗ୍ରାମ ଲକ୍ଷ୍ମୀ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ନାକୁଆ ଗ୍ରାମ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ଛେଳିଆପଦା ଯୁବଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ଟେଲର ଗ୍ରାମ ପୋଖରୀ ଗାଧୁଆତୁଠ ନିର୍ମାଣ 1 ଲକ୍ଷ, ବାଜବାଟି ଖୁଣ୍ଟା ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। ନେଉଳପୁର ପଞ୍ଚାୟତ ନେଉଳପୁର ଗ୍ରାମ ବନଦୁର୍ଗା ଗୃହ 9 ଲକ୍ଷ, କଣ୍ଟାବଣିଆ ଗ୍ରାମ ସବରସାହି ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, କଦଳା ଗ୍ରାମ ସବରସାହି ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ରାହାଶାଳ ଯୁବଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ଧର୍ମଶାଳା ଭବନ ଯୁବ ବିକାଶ କେନ୍ଦ୍ର 10 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। ମିର୍ଜାପୁର ପଞ୍ଚାୟତ ଗୋବିନ୍ଦପାଟଣା ପୋଖରୀରେ ଗାଧୁଆତୁଠ ନିର୍ମାଣ 3 ଲକ୍ଷ, ସାଲେପୁର ଗ୍ରାମ ଭାଟିଆ ପୋଖରୀ ଗାଧୁଆତୁଠ ନିର୍ମାଣ 2 ଲକ୍ଷ, ସାଲେପୁର ଗ୍ରାମ ସ୍ୱପ୍ନେଶ୍ୱରୀ ପୋଖରୀ ଗାଧୁଆତୁଠ ନିର୍ମାଣ 3 ଲକ୍ଷ, ଆରଙ୍ଗାବାଦ ନାରାୟଣଜୀଉ ପୋଖରୀ ଗାଧୁଆତୁଠ ନିର୍ମାଣ 2 ଲକ୍ଷ, ସାଲେପୁର ଗ୍ରାମ କୁମ୍ଭାରସାହି ପୋଖରୀ ଗାଧୁଆତୁଠ ନିର୍ମାଣ 3 ଲକ୍ଷ, ଆରଙ୍ଗାବାଦ କଲ୍ୟାଣୀ ମଣ୍ଡପ ଗୋଷ୍ଠୀ କେନ୍ଦ୍ର 4 ଲକ୍ଷ, ଶ୍ୟାମସୁନ୍ଦର ଗ୍ରାମ ପୋଖରୀ ଗାଧୁଆତୁଠ ନିର୍ମାଣ 3 ଲକ୍ଷ, ଆରଙ୍ଗାବାଦ ନାୟକ ସାହି ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ମିର୍ଜାପୁର ଗ୍ରାମ ବୁଢ଼ିଜାଗୁଳାଇ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। ମର୍ଜିତାପୁର ପଞ୍ଚାୟତ ମର୍ଜିତାପୁର ଗ୍ରାମ ହିଙ୍ଗୁଳା ସାହି ଗୋଷ୍ଠୀ କେନ୍ଦ୍ର ନିର୍ମାଣ 3 ଲକ୍ଷ, ମର୍ଜିତାପୁର ଗ୍ରାମ ନାଥ ସାହି ଦୁର୍ଗା ପାଠାଗାର ନିର୍ମାଣ 3 ଲକ୍ଷ, ବାଲିଗରି ଗ୍ରାମ ହନୁମାନ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 3 ଲକ୍ଷ, ସାଥୁଆପାଟଣା ଗ୍ରାମ ଜେନା ସାହି ବଳଦେବଜୀଉ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 3 ଲକ୍ଷ, ଚଉଷଠିପଡ଼ା ଗ୍ରାମ ଶ୍ରୀ ଦୁର୍ଗା ଗୋଷ୍ଠୀ କେନ୍ଦ୍ର ନିର୍ମାଣ 3 ଲକ୍ଷ, ଚପ୍ରିତାପାଟଣା ଗ୍ରାମ ଅନନ୍ତ ଗୋପାଳ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ମହିଷରା ପଞ୍ଚାୟତ ଡଙ୍କାରୀ ଗ୍ରାମ ମିଶନ ଶକ୍ତି ଗୃହ ନିର୍ମାଣ 3 ଲକ୍ଷ, ଡଙ୍କାରୀ ଗ୍ରାମ କୁରିକଣା ଛକ ନିକଟ ବିଜୁ ଯୁବ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 5 ଲକ୍ଷ, ମହିଷରା ଗ୍ରାମ ତରାଖାଇ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 3 ଲକ୍ଷ, ଝାଟିଆପଡ଼ା ଗ୍ରାମ ଶିବ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 2 ଲକ୍ଷ, ପାରିକ୍ଷେତ ଗ୍ରାମଦେବତୀ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 2 ଲକ୍ଷ, ଦୌଲତପୁର ଗ୍ରାମ ଶିବମନ୍ଦିର ନିକଟ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 2 ଲକ୍ଷ, ରମ୍ପେଇ ଗ୍ରାମ ସ୍ୱପ୍ନେଶ୍ୱର ଗୋଷ୍ଠୀ କେନ୍ଦ୍ର ନିର୍ମାଣ 1,50,000 ଟଙ୍କା ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ମଙ୍ଗଳପୁର ପଞ୍ଚାୟତ ନୂଆକୁଳ ଗ୍ରାମ ବାସୁଳେଇ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 2 ଲକ୍ଷ, ମଙ୍ଗଳପୁର ଗ୍ରାମ ତାରିଣୀ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 2 ଲକ୍ଷ, ମଙ୍ଗଳପୁର ଆଭିଆସାହି ଗାଧୁଆତୁଠ ଏବଂ ପୋଷାକ ବଦଳାଇବା ଗୃହ ନିର୍ମାଣ 1 ଲକ୍ଷ, ବଡ଼ରାଇପଡ଼ା ଗ୍ରାମ ହରିଜନ ସାହି ଗୋଷ୍ଠୀ 2 ଲକ୍ଷ, ବାଙ୍କସାହି ଗ୍ରାମ ହରିଜନ ସାହି ମହାଦେବ ଗୋଷ୍ଠୀ କେନ୍ଦ୍ର ନିର୍ମାଣ 3 ଲକ୍ଷ, କୋଠଡିହ ଗ୍ରାମ ପାରାଡାଇଜ୍ ସ୍ପୋର୍ଟିଂ ଗୃହ ନିର୍ମାଣ 2 ଲକ୍ଷ, କୋଠଡିହ ଗ୍ରାମ ମୁସଲିମ ସାହି ଗୋଷ୍ଠୀ କେନ୍ଦ୍ର ନିର୍ମାଣ 2 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ମଧୁସୂଦନପୁର ପଞ୍ଚାୟତ ମଧୁସୂଦନପୁର ଗ୍ରାମ ମଧୁକେଶ୍ୱର ଗୋଷ୍ଠୀ କେନ୍ଦ୍ର ନିର୍ମାଣ 4 ଲକ୍ଷ, ସୋରେଇ ହନୁମାନ ଗୋଷ୍ଠୀ କେନ୍ଦ୍ର 4 ଲକ୍ଷ, ବଳଭଦ୍ରପୁର ଗ୍ରାମ ପାଠାଗାର ନିର୍ମାଣ 2 ଲକ୍ଷ, ମଧୁସୂଦନପୁର କରଜବାଙ୍କ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ସୋରେଇ ଗ୍ରାମ ଶନିଶ୍ଚର ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ମଧୁସୂଦନପୁର ଗ୍ରାମ ହରିଜନ ସାହି ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ମଧୁପୁରଗଡ଼ ପଞ୍ଚାୟତ ପନ୍ତୁରୀ ଗାଁ ମଝିସାହି ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ପନ୍ତୁରୀ ଗ୍ରାମ ସବର୍ଣ୍ଣ ସାହି ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ଚଢ଼େଇଧରା ଗ୍ରାମ ମଝି ସବର୍ଣ୍ଣ ସାହି ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ମଧୁପୁରଗଡ଼ ଧୋବାସାହି ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ଭୁବନପୁର ଗ୍ରାମ କାଳିଆଶୁଣୀ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, କୁକୁଡ଼ାଖାଳେଇ ପୋଖରୀ ଗାଧୁଆତୁଠ ନିର୍ମାଣ 2 ଲକ୍ଷ, ରଗଡ଼ିପଶି ଗ୍ରାମ ସବରସାହି ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ପନ୍ତୁରୀ ଗ୍ରାମ ପୋଖରୀ ଗାଧୁଆତୁଠ 1,50,000, ମଧୁପୁରଗଡ଼ ମହାବୀର ନବୀକରଣ କେନ୍ଦ୍ର 5 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
କୁମାରୀ ପଞ୍ଚାୟତ ପଣ୍ଡୁଆ ଗ୍ରାମ ପାଣ୍ଡୁକେଶ୍ୱରୀ ମନ୍ଦିର ନିକଟ ହଲ୍ ନିର୍ମାଣ 4 ଲକ୍ଷ, ଜାମୁବଣିଆ ଗ୍ରାମ ମଙ୍ଗଳା ମନ୍ଦିର ନିକଟ ହଲ୍ ନିର୍ମାଣ 3 ଲକ୍ଷ, ମହାଲକ୍ଷ୍ମୀ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ଜାମୁବଣିଆ ଗ୍ରାମ ଧର୍ମଶାଳା ମିଶନ ଶକ୍ତି 10 ଲକ୍ଷ, ତ୍ରିନାଥ ମନ୍ଦିର ନିକଟ ହଲ୍ ନିର୍ମାଣ 7 ଲକ୍ଷ, ଜାରକା ଷ୍ଟାଡିୟମ୍ ଯୁବ ବିକାଶ କେନ୍ଦ୍ର 3 ଲକ୍ଷ, ଦେଉଳିପାଳ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଧର୍ମଶାଳା ସ୍ପୋର୍ଟସ୍ କାଉନ୍ସିଲ୍ ଗୃହ ନିର୍ମାଣ 10 ଲକ୍ଷ, କଳ୍ପତରୁଦା ଷ୍ଟାଡିୟମ୍ ପଡ଼ିଆ ଉନ୍ନତିକରଣ ଏବଂ ଗୃହ ନିର୍ମାଣ 8 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ। କୋତପୁର ପଞ୍ଚାୟତ କୋତପୁର ଗ୍ରାମ କ୍ରୀଡ଼ା ଭିତ୍ତିଭୂମି ଉନ୍ନତିକରଣ ଏବଂ ଗୃହ ନିର୍ମାଣ 8 ଲକ୍ଷ, ସାନନହଙ୍ଗରା ଗ୍ରାମ ବୃଦ୍ଧଲିଙ୍ଗ ଗୋଷ୍ଠୀକେନ୍ଦ୍ର 5 ଲକ୍ଷ, ଭଗବାନପୁର ଗ୍ରାମ ମା ଚଣ୍ଡିମାତା ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଭଗବାନପୁର ଗ୍ରାମ ଲେଙ୍କାସାହି ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଭଗବାନପୁର ତାରିଣୀ ଛକ କ୍ରୀଡ଼ା ଭିତ୍ତିଭୂମି ଉନ୍ନତିକରଣ 1 ଲକ୍ଷ, ସାନରାଇପଡ଼ା ଗ୍ରାମ ଲକ୍ଷ୍ମଣଜୀଉ ଗୋଷ୍ଠୀକେନ୍ଦ୍ର 4 ଲକ୍ଷ, ସାନରାଇପଡ଼ା ଗ୍ରାମ ନୂଆ ଭାବିଲ ଜାଗୁଳେଇ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଅଲାରପୁର ପାଳେଶ୍ୱର ମନ୍ଦିର ନିକଟ ହଲ୍ ନିର୍ମାଣ 3 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। କ୍ଷେତ୍ରପାଳ ପଞ୍ଚାୟତ ଗୋପାଳପୁର ଗ୍ରାମ ଅଷ୍ଟପ୍ରହରୀ ମଣ୍ଡପ ନିକଟ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, କ୍ଷେତ୍ରପାଳ ପାଲାମଣ୍ଡପ ନିକଟ ପୋଖରୀ ଗାଧୁଆତୁଠ ଏବଂ ଗୃହ ନିର୍ମାଣ 5 ଲକ୍ଷ, ଶ୍ରୀରାମପୁର ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ଶ୍ରୀରାମପୁର ପୋଖରୀ ଗାଧୁଆତୁଠ ଏବଂ ଗୃହ ନିର୍ମାଣ 2 ଲକ୍ଷ, ନୂଆପଡ଼ା ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ସିଦ୍ଧିପୁର ପୋଖରୀତୁଠ ଗାଧୁଆଘର ନିର୍ମାଣ 1 ଲକ୍ଷ, ନୂଆପଡ଼ା ପୋଖରୀତୁଠ ଗାଧୁଆଘର 1 ଲକ୍ଷ, ବରହମପୁର କୋଠାଘର 2 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। କଣ୍ଟିଗଡ଼ିଆ ପଞ୍ଚାୟତ ପାଇକରାପୁର ଗ୍ରାମ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ପିପଳିଡିହ ଗ୍ରାମ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ହରିଚନ୍ଦନପୁର ଗ୍ରାମ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, କଣ୍ଟିଗଡ଼ିଆ ବଡ଼ପୋଖରୀ ନିକଟ ଯୁବ ବିକାଶ କେନ୍ଦ୍ର 10 ଲକ୍ଷ, କଣ୍ଟିଗଡ଼ିଆ ବଡ଼ପୋଖରୀ ଉନ୍ନତିକରଣ 10 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। କମାଗଡ଼ ପଞ୍ଚାୟତର କମାଗଡ଼ ଗ୍ରାମ ବ୍ରାହ୍ମଣୀଦେବୀ ଗୋଷ୍ଠୀକେନ୍ଦ୍ର 5 ଲକ୍ଷ, ଭରତପୁର ଗ୍ରାମ ସରସ୍ୱତୀ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ବେତମାଳି ଯୁବ ବିକାଶ କେନ୍ଦ୍ର 4 ଲକ୍ଷ, ବେତମାଳି ଗ୍ରାମ ଶିବ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଭରତପୁର ଗ୍ରାମ ମହାଲକ୍ଷ୍ମୀ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଗେଙ୍ଗୁଟିଆ ପୋଖରୀ ଗାଧୁଆତୁଠ ନିର୍ମାଣ 1 ଲକ୍ଷ 50 ହଜାର, ଗେଙ୍ଗୁଟିଆ ଗ୍ରାମ ନୀଳଶୈଳ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ। କଦମପାଳ ପଞ୍ଚାୟତର କଦମପାଳ ଗ୍ରାମ ହରିବୋଲିଆ ଗୋଷ୍ଠୀକେନ୍ଦ୍ର 10 ଲକ୍ଷ, ନୋସ୍ତା ଗ୍ରାମ ହନୁମାନ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। କବାଟବନ୍ଧ ପଞ୍ଚାୟତ ଦଳଗାଁ ରାଇଜିଂ ଷ୍ଟାର ଯୁବ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ମଣ୍ଡପସାହି ଗୋବିନ୍ଦଜୀଉ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ଷେଣ୍ଢସାହି ବାଲୁଙ୍କେଶ୍ୱର ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ବଣିଆସାହି ଶନିଶ୍ଚର ଗୋଷ୍ଠୀକେନ୍ଦ୍ର 2 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ। ଜେନାପୁର ପଞ୍ଚାୟତ ଷଣ୍ଢପୁର ଗ୍ରାମ ସିଦ୍ଧେଶ୍ୱର ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଏରସଣ୍ଢା ଗ୍ରାମ ଷୋଳସାହି ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, କୁସୁନପୁର ଗ୍ରାମ ଗୋଷ୍ଠୀକେନ୍ଦ୍ର 1 ଲକ୍ଷ, ଜେନାପୁର ଗ୍ରାମ ପଣସପଡ଼ିଆ ପାଠାଗାର 2 ଲକ୍ଷ, ବ୍ରହ୍ମପୁର ଗ୍ରାମ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଅରିମୂଳ ଗ୍ରାମ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ଜେନାପୁର ଗ୍ରାମ ଗୃହ ନବୀକରଣ 5 ଲକ୍ଷ, ଘସିପୁରା ଗ୍ରାମ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଜାରକା ପଞ୍ଚାୟତ ଦୁବଗଡ଼ିଆ ଗ୍ରାମ ବିଜୁ ଯୁବ ଗୋଷ୍ଠୀକେନ୍ଦ୍ର 10 ଲକ୍ଷ, ଶଙ୍ଖାରିଡିହ ଗ୍ରାମ ସବରସାହି ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ଦକ୍ଷିଣ ଶାସନ ଗ୍ରାମ ଗଣେଶ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ଉତ୍ତର ଶାସନ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ଜାରକା ଯୁବ ବିକାଶ କେନ୍ଦ୍ର 10 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ। ହରିଦାସପୁର ପଞ୍ଚାୟତ ଅଳିଜଙ୍ଗା ଗ୍ରାମ ସବରସାହି ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, କଞ୍ଚିଆ ଗ୍ରାମ ପୋଖରୀ ଗାଧୁଆତୁଠ 3 ଲକ୍ଷ, ହରିଦାସପୁର ଗ୍ରାମ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ସୁଭଦ୍ରାପୁର ଯୁବ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଶ୍ରୀବନ୍ତପୁର ଗ୍ରାମ ଯୁବ ଗୋଷ୍ଠୀକେନ୍ଦ୍ର 4 ଲକ୍ଷ, ଅଳିଜଙ୍ଗା ଗ୍ରାମ ହରିଜନ ସାହି ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ଭଡ଼ଙ୍ଗା ଗ୍ରାମ କ୍ରୀଡ଼ା ଭିତ୍ତିଭୂମି ଆଲୋକୀକରଣ 1 ଲକ୍ଷ, ବାଲିଗିରି ଗ୍ରାମ କୁସୁମେଇ ଠାକୁର ନିକଟ ହଲ୍ ନିର୍ମାଣ 3 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଗଙ୍ଗାଧରପୁର ପଞ୍ଚାୟତ କାଣିପାଟିଆ ଗ୍ରାମ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ରଥିଆ ଗ୍ରାମ ଭୋଇସାହି ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ନୂଆଗାଁ ବିଜୁ ଯୁବ ଗୋଷ୍ଠୀକେନ୍ଦ୍ର 5 ଲକ୍ଷ, ବ୍ରାହ୍ମଣଦା ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଗଙ୍ଗାଧରପୁର ଗ୍ରାମ ଶନି ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ପଲାର ଗ୍ରାମ କୋଠାଘର 2 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଣ୍ଡଳବା ପଞ୍ଚାୟତ ମାଳହାଟ ଗ୍ରାମ ଗୋଷ୍ଠୀକେନ୍ଦ୍ର 4 ଲକ୍ଷ, କଲାଣ୍ଡ ଗ୍ରାମ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ବିଛାଖଣ୍ଡି ଗ୍ରାମ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ପାଟପୁର ଗ୍ରାମ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ତେନ୍ତଳ ଗ୍ରାମ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ପୋତୁଅ ଗ୍ରାମ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ବଳିସାହି ନିକଟ ସବରସାହି ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ସାଳୁଆଣୀ ହରିଜନ ସାହି ଗୋଷ୍ଠୀକେନ୍ଦ୍ର 1 ଲକ୍ଷ 50 ହଜାର ଟଙ୍କା ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଦେଓଦା ପଞ୍ଚାୟତ ଦେଓଦା ଗ୍ରାମ ବଳଦେବଜୀଉ ଗୋଷ୍ଠୀକେନ୍ଦ୍ର 8 ଲକ୍ଷ, ମାଝିପାଟଣା ଗ୍ରାମ ମିଶନ ଶକ୍ତି କେନ୍ଦ୍ର 4 ଲକ୍ଷ, ସ୍ୱାଇଁସାହି ଗ୍ରାମ ମିଶନ ଶକ୍ତି କେନ୍ଦ୍ର 3 ଲକ୍ଷ, ବାସୁଦେବପୁର ଗ୍ରାମ ମହିଷାସୁରୀ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ଶେରପୁର ଗ୍ରାମ ଖଗେଶ୍ୱରୀ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ। ଚୋରମୁହା ପଞ୍ଚାୟତ ବଡ଼ମଙ୍ଗଳପୁର ଗ୍ରାମ ଗୋଷ୍ଠୀକେନ୍ଦ୍ର 5 ଲକ୍ଷ, ନାଉପାଳ ଗ୍ରାମ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ବାଲିଗରି ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଚୋରମୁହା ଗ୍ରାମ ଗୋଷ୍ଠୀକେନ୍ଦ୍ର 5 ଲକ୍ଷ, ନରସିଂହପୁର ଗ୍ରାମ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ବଡ଼ଚଣାବାରୀ ଗ୍ରାମ ନନ୍ଦୀଗୋସାଇଁ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ବଡ଼ମଙ୍ଗଳପୁର ଗ୍ରାମ ରାଜଜୀ ଯୁବ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଚୋରମୁହା ଗ୍ରାମ ପୋଖରୀ ଗାଧୁଆତୁଠ ନିର୍ମାଣ 2 ଲକ୍ଷ।
ଚକ୍ରଧରପୁର ପଞ୍ଚାୟତ ମୁକୁନ୍ଦପୁର ଗ୍ରାମ କଳ୍କିରାମ ଗୋଷ୍ଠୀକେନ୍ଦ୍ର 5 ଲକ୍ଷ, ଗହଣା ଗ୍ରାମ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, କୁସୁନପୁର ଚଣ୍ଡୀ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ଚକ୍ରଧରପୁର ବିଜୁ ପଟ୍ଟନାୟକ ଗୋଷ୍ଠୀକେନ୍ଦ୍ର 10 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ। ଚହଟା ପଞ୍ଚାୟତ ଚହଟା ପଞ୍ଚାୟତ ଧର୍ମଶାଳା ଶିଶୁ ଉଦ୍ୟାନ 3 ଲକ୍ଷ, ସିଂହାରସାହି ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ଚହଟା ଗ୍ରାମ ଥାନପତି ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ଚହଟା ଗ୍ରାମ ବୃନ୍ଦାବନ ବିହାରୀ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ଭାଲୁଖାଇ ଗ୍ରାମ ଜଗନ୍ନାଥ ମିଶନ ଶକ୍ତି 3 ଲକ୍ଷ, ଚହଟା ମନୋରଞ୍ଜନ କେନ୍ଦ୍ର ସିଭିକ୍ ସେଣ୍ଟର 10 ଲକ୍ଷ, ସାହା ସାହେବ ବାବା ଗୋଷ୍ଠୀକେନ୍ଦ୍ର 2 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ଆମ ରାଜ୍ୟ ସରକାର। ବୃନ୍ଦାଦେଇପୁର ପଞ୍ଚାୟତ ବୃନ୍ଦାଦେଇପୁର ଗ୍ରାମ ବିଜୁ ପଟ୍ଟନାୟକ ଗୋଷ୍ଠୀକେନ୍ଦ୍ର ନିମନ୍ତେ 10 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ। ଭବାନୀପୁର ପଞ୍ଚାୟତ ଭୁବନ ଗ୍ରାମ ମିଶନ ଶକ୍ତି ଗୋଷ୍ଠୀକେନ୍ଦ୍ର 5 ଲକ୍ଷ, ଭୁବନ ଗ୍ରାମ କୁଳହରିଜନ ସାହି ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଭୁବନ ଗ୍ରାମ ଭୁବନେଶ୍ୱରୀ ଗୋଷ୍ଠୀକେନ୍ଦ୍ର 4 ଲକ୍ଷ, ଭୁବନ ଗ୍ରାମ ପାଠାଗାର ଗୃହ 2 ଲକ୍ଷ, ଚାନ୍ଦପୁର ଗ୍ରାମ ବନ୍ଧ ସାହି ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଭୁବନ ଗ୍ରାମ ପଲେଇ ସାହି ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଚାନ୍ଦପୁର ସବର୍ଣ୍ଣ ସାହି ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଭୁବନ ମଠ ପୋଖରୀ ଗାଧୁଆତୁଠ ନିର୍ମାଣ 1 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ବଡ଼କାଏମା ପଞ୍ଚାୟତ ନାଉପାଳ ଗ୍ରାମ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ଅନନ୍ତପୁର ଗ୍ରାମ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ନୂଆସାହି ଗ୍ରାମ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଅରଖପଦା ଗ୍ରାମ ତରାଇ ସାହି ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, କାଏମା ଗ୍ରାମ ଗଣାବସା ସାହି ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଡେରାବର ଗ୍ରାମ ଯୁବଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ବମ୍ଫୁ ଗ୍ରାମ ବଗେଶ୍ୱରୀ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ରାଧାନଗର ଗ୍ରାମ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ଗୋଗଲ ଗ୍ରାମ ଗୋଗଲେଇ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ନାଉପାଳ ଯୁବଗୋଷ୍ଠୀକେନ୍ଦ୍ର 2 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ। ଆରୁହା ପଞ୍ଚାୟତ କୋହ୍ଲା ଗ୍ରାମ ଗୋଷ୍ଠୀକେନ୍ଦ୍ର 5 ଲକ୍ଷ, ଆରୁହା ଗ୍ରାମ ଗୋଷ୍ଠୀକେନ୍ଦ୍ର 5 ଲକ୍ଷ, ବାଟିଜଙ୍ଗା ଗ୍ରାମ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ନାନପୁର ଗ୍ରାମ ହରିଜନ ସାହି ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ହିଞ୍ଜଳପାଟିଆ ଗ୍ରାମ ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ଉତ୍ତିମରା ଗ୍ରାମ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଅରେଇକଣା ପଞ୍ଚାୟତ ଉଦୟନଗର ଗ୍ରାମ କଲ୍ୟାଣ ମଣ୍ଡପ 10 ଲକ୍ଷ, ହରିଚନ୍ଦନପୁର ଗ୍ରାମ ସାହାଣୀ ସାହି ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ହଳଦିଆମୂଳ ଗ୍ରାମ ହରିଜନ ସାହି ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ଅରେଇକଣା ଗ୍ରାମ ଅନନ୍ତ ଦାସ ଗୋଷ୍ଠୀକେନ୍ଦ୍ର 2 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ। ଅରାବଳ ପଞ୍ଚାୟତ ସାନ ବାଲିକୁଦା ଗ୍ରାମ ଗୋଷ୍ଠୀକେନ୍ଦ୍ର 5 ଲକ୍ଷ, ମହନପୁର ଗ୍ରାମ ଜୟଦୁର୍ଗା ଗୋଷ୍ଠୀକେନ୍ଦ୍ର 4 ଲକ୍ଷ, ଅରାବଳ ଗ୍ରାମ ବାଲୁଙ୍କେଶ୍ୱର ଗୋଷ୍ଠୀକେନ୍ଦ୍ର 3 ଲକ୍ଷ, ନାଲକୁଲ ଗ୍ରାମ ଯୁବ ବିକାଶ କେନ୍ଦ୍ର 2 ଲକ୍ଷ, ରାୟଧରପୁର ଗ୍ରାମ ମଙ୍ଗଳା ଗୋଷ୍ଠୀକେନ୍ଦ୍ର 2 ଲକ୍ଷ, ମହନପୁର ଗୁଡ଼ିଆ ସାହି ଗଣେଶ ଗୋଷ୍ଠୀକେନ୍ଦ୍ର 1 ଲକ୍ଷ 50 ହଜାର, ମହନପୁର ଗ୍ରାମ ଜୟ ହନୁମାନ ଗୋଷ୍ଠୀକେନ୍ଦ୍ର 1 ଲକ୍ଷ 50 ହଜାର, ଅରାବଳ ଗ୍ରାମ ମମଦାବାଦ ଗୋଷ୍ଠୀକେନ୍ଦ୍ର 1 ଲକ୍ଷ 50 ହଜାର, ମହନପୁର ନେତାଜୀ ଯୁବ ଗୋଷ୍ଠୀକେନ୍ଦ୍ର 1 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ହାତକୁ ହାତ ମିଳେଇ ଆଗେଇ ଚାଲିଛି ଆମ ଗାଁ ଆମ ବିକାଶ।